ତମେ ନିଶ୍ଚୟ ଭରିବ। ହେଳା କରିବନି। ହେଳା କଲେ ଭେଳା ପଡିବ ଗାଡିର। ଟ୍ରାଫିକ ନିୟମ ମାନି ଗାଡି ଚଲାଇବୁ। ରାତି ଅନିଦ୍ରା ଠାରୁ ଦୂର ରହିଥିବୁ। ଡ୍ୟୁଟି ନ ଆସ ନାହିଁ ନହେଲେ ପୁରା ପାତାଳକୁ ଚାଲିଯିବ ପାଖରେ ରହିବନି। ଓ ମାଦକ ସେବନ ବାବୁ କେବେ ନ କରିବୁ। ତେଲ ଲୁଣ ସଂସାରକୁ ଧ୍ୟାନ ଦେଇଥିବୁ। ଧ୍ୟାନ ଦେଇଥିବ ତେଲ ଲୁଣ ସିଏ ମିଶା ବୁଡିବ। ସଂସାରରେ ସାର ଭାଇ ଶରୀର ଜୀବନ। ନିରୋଗ ରହିଲେ ବାବୁ ଚଳାଇବୁ ଯାନ। ଲିମିଟ ମଧ୍ୟରେ ତୋର ଗାଡି ଚାଲୁଥିବ। ଆଗ ପଛ ଦେଖି ଭାଇ ଯତ୍ନରେ ଦେଖିବ। ସୁରକ୍ଷାର ଧ୍ୟାନ ପତି ଦେବଟି ନଜର। ଜୟ ସୁରକ୍ଷା ଭାଇ କୋଟି ନମସ୍କାର। ଆମେ ତ କହିଲେ କଣ ସେଫ୍ଟି ବିଷୟରେ କହିଲେ ଆମେ ଯାହା